ଜାଣିଛ, କେତେ ଦିନ ଆଶା ନେଇ ବସିଥିଲି। ମୋ ଝିଅକୁ ବାହା କରେଇବି, ତାକୁ ବଧୁ ବେଶରେ ସଜେଇ ଶାଶୁଘରକୁ ପଠେଇବି, ଆଉ ଏତେ ଦିନ ପରେ ଆଜି ମୋ ଆଶା ପୂରା ହେବାକୁ ଯାଉଛି। ସତରେ ଯାହା କୁହ ପଛେ ଆମ ମିତାର ଭାଗ୍ୟ ବହୁତ ଭଲ, ନହେଲେ ଏମିତି ଗରିବ ଘରେ କିଏ କାହିଁକି ବନ୍ଧୁ ବାନ୍ଧିବାକୁ ଆସିଥାନ୍ତା। ତମେ ଆଉ ନଜର ଲଗାନି, କାଲି ପାଇଁ ସବୁ ବ୍ୟବସ୍ଥା ହୋଇଯାଇଛି ତ? ହଁ ହଁ, ସବୁ ବ୍ୟବସ୍ଥା ସରିଯାଇଛି। ତମେ ଯେଉଁ ନୂଆ ପିତ୍ତଳ ଢାଳଟା ଆଣିଥିଲ ସେଟା କୋଉଠି ରଖିଲ? ଆରେ ସବୁ ପିତ୍ତଳ ଜିନିଷ ତ ଏଇ ଜାଗାରେ ଥୁଆ ହୋଇଛି, ଧୂପ ଦୀପଠାରୁ ଆରମ୍ଭ କରି ସବୁକିଛିକୁ ମୁଁ ସେଇ ବଡ଼ ବାକ୍ସ ଉପରେ ରଖିଦେଇଛି। ଭଲ କରିଛ, ମୁଁ ବି ଝିଅ ପାଇଁ ଯାହା ସବୁ କିଣିଥିଲି ସବୁ ସେଇ ଘରେ ରଖିଦେଇଛି। ସବୁ ଠିକ୍ରେ ରଖିଛ ତ? ନହେଲେ ତମର ଯୋଉ ଭୁଲା ମନ ନା, ସବୁକିଛି ଭୁଲିଯିବ। ମୁଁ ଭୁଲି ଯାଉଛି ନା ତମେ? ଝିଅ ବାହା କରେଇବ ବୋଲି ତମ ପାଦ ଆଉ ତଳେ ଲାଗୁନି। ଖୁସି କେମିତି ହେବିନି କୁହ, ଏତେ ଦିନରୁ ଯାହା ପରିଶ୍ରମ କରି ସାଇତି ରଖିଥିଲି ଆଜି ସେ ସବୁକୁ ନେଇ ପରା ମୋ ଝିଅ ନୂଆ ସଂସାର କରିବ। ହଉ ହଉ, ଚାଲ ଶୋଇବା, ଚାଲ ସକାଳେ ପୁଣି ପୁଅ ଘର ଲଗ୍ନ ନେଇ ଆସିବା ପୂର୍ବରୁ ସବୁ କାମ ଶେଷ କରିବାକୁ ପଡ଼ିବ। ହଁ ଚାଲ। ବାପା ବୋଉ ଜଲ୍ଦି ଉଠ, ଆମ ଘରେ ନିଆଁ ଲାଗିଯାଇଛି। ବାପା ବୋଉ ବାହାରକୁ ଆସ। ନିଆଁ? କିଏ କୋଉଠି ଅଛ? ଜଲ୍ଦି ଆସ, ମୋର ସବୁ ସରିଗଲା। ମୋତେ ଟିକେ କିଏ ସାହାଯ୍ୟ କର, ମୋର ସବୁ ଜଳିଗଲା। ବାପା ତୁମେ ଭିତରକୁ ଯାଅନି, ବହୁତ ଜୋରରେ ନିଆଁ ଜଳୁଛି, ଯାହା ପଡ଼ିବାର ଅଛି ଯାଉ, ହେଲେ ତୁମେ ସେମିତି କିଛି ବି କରିବନି। ତୁ ମୋତେ ଆଉ ଅଟକାନିଲ ମା, ମୋ ଆଖି ଆଗରେ ମୋର ସବୁ ଶେଷ ହୋଇଯାଉଛି, ଆଉ ମୁଁ କେମିତି ବା ସହିବି? ସବୁ ସରିଗଲା ଲୋ ମା, ସବୁ ସରିଗଲା, ଏ ନିଆଁରେ ଆମେ ବି ମରିଯାଇଥିଲେ ଭଲ ହୋଇଥାନ୍ତା। ବୋଉ ତୁ ଟିକେ ଧୈର୍ଯ୍ୟ ଧର, ଏମିତି ଭାଙ୍ଗି ପଡ଼ିଲେ କ'ଣ ସବୁ ଠିକ ହେଇଯିବ? ରାତି ପାଇ ସକାଳ ହୋଇଗଲା, ମୁଁ କେତେ ଆଶା କରିଥିଲି ମୋ ଝିଅର ବାହାଘର କରିବି, ମୋ ଝିଅକୁ ସବାରିରେ ବସେଇ ବିଦା କରିବି, ହେଲେ ମୋର ସେସବୁ ଆଶା ଆଜି ପାଉଁଶ ତଳେ କୁଆଡ଼େ ହଜିଗଲା। ସାରା ଜୀବନ ଲଗେଇ ଯାହା ସବୁ କରିଥିଲି, ଯାହା ସବୁ ସାଇତି ରଖିଥିଲି, ଆଜି ଏ ଡିଆରେ ସବୁ ଜଳିଗଲା। କେତେ ଆଶା କରିଥିଲି ମୋ ଝିଅର ବାହାଘର କରିବି, ଆଜି ମୋ ଝିଅର ବାହାଘର ପାଇଁ ଲଗ୍ନ ମଧ୍ୟ ଆସିଥାନ୍ତା, ହେଲେ ଏବେ କ'ଣ ମୁଁ କରିବି? ଯେତେବେଳେ ମୋ ପାଖରେ କାଣି କଡ଼ିଟିଏ ବି ନାହିଁ, ସେତେବେଳେ କେମିତି ମୋ ଝିଅର ବାହାଘର କରେଇବି? ଯେତେବେଳେ ମୋ ପାଖରେ ଚାଳ ଟିକେ ନାହିଁ, ସେତେବେଳେ ସେମାନଙ୍କୁ ଆଣି କେଉଁଠି ବସେଇବି? ହ୍ୟାଲୋ। ହ୍ୟାଲୋ ମିତା। ହଁ କୁହ। ଆରେ ତମେ ଏମିତି କାନ୍ଦୁଛ, କ'ଣ ହେଇଛି? ସବୁ ସରିଗଲା, ହୁଏତ ଆମ ବାହାଘର ବି ଆଉ ହେଇପାରିବନି। ବାହାଘର ହେଇପାରିବନି? ହେଲେ କାହିଁକି? ମୁଁ ସବୁ କଥା ଶୁଣିସାରିଲିଣି ମିତା, ତମେ ଏମିତି ଭାଙ୍ଗି ପଡ଼ିଲେ ବାପା ମାଙ୍କୁ କିଏ ବୁଝେଇବ? ତମେ ଟିକେ ବାପାଙ୍କୁ ଫୋନ୍ଟା ଦେବ, ମୁଁ ତାଙ୍କ ସହିତ କଥା ହେବି। ବାପା ଅରୁଣ କଲ୍ କରିଛନ୍ତି, ତୁମ ସହିତ କ'ଣ କଥା ହେବେ? ହଁ ବାପା କୁହ। ମୋର ସବୁ ସରିଗଲା ବାପା, ମୋର ସବୁ ସରିଗଲା। ବାପା ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଯାଇ ପହଞ୍ଚୁଛି। ସେମାନେ ଏବେ ଆସିବ ବୋଲି କହୁଛନ୍ତି, ହେଲେ ତାଙ୍କୁ ପାଣି ଟୋପାଇ ଦେବା ପାଇଁ ମୋ ପାଖରେ ଆଉ ବଳ ନାହିଁ। ସେମାନେ ଆଜି ଆସିଲା ପରେ ବାହାଘର ଭାଙ୍ଗି ଦେବେନି ତ? ନାଇଁ ମା, ଆପଣ ଭୁଲ ଭାବୁଛନ୍ତି, ମୁଁ ଏ ଜାଗାକୁ ଆପଣଙ୍କ ଦୁଃଖରେ ଛିଡ଼ା ହେବାକୁ ଆସିଛି, ଆପଣଙ୍କ ଆଖିରୁ ଲୁହ ପୋଛି ଆପଣଙ୍କୁ ସାହସ ବଢ଼ାଇବା ପାଇଁ ଆସିଛି, ଆପଣଙ୍କ ମନରେ କଷ୍ଟ ଦେବାକୁ ନୁହେଁ। ମୁଁ କିଛି ବୁଝିପାରିଲିନି ବାପା। ଆପଣଙ୍କର ଏବେ ଯାହା ଅବସ୍ଥା ସେସବୁକୁ ନେଇ ଆପଣ ଏବେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି, ଆଉ ସେଥିପାଇଁ ବାହାଘର ବି କରିପାରିବେ ନାହିଁ ବୋଲି କହୁଛନ୍ତି, କିନ୍ତୁ ମୁଁ ତୁମକୁ କହିବାକୁ ଆସିଛି, ବାହାଘର ଯେବେ ହେବାର ଠିକ ହୋଇଥିଲା ସେଦିନ ହିଁ ହେବ। ହେଲେ କେମିତି ବାପା, ସାରା ଜୀବନ ଯାହା କିଛି ସାଇତି ରଖିଥିଲି ଆଜି ସେସବୁ ନିହାରେ ଜଳି ପୋଡ଼ି ପାଉଁଶ ହୋଇଗଲା, ଆଉ କ'ଣ ଅଛି ମୋ ଜୀବନରେ, କେମିତି ବାହାଘର କରିବି ମୁଁ? ତମେ ସେସବୁ ଚିନ୍ତା କରନି, ମୁଁ ମିତାକୁ ପସନ୍ଦ କରେ, ଆପଣ ବାସ୍ ତାକୁ ଗୋଟିଏ ଶାଢ଼ୀ ପିନ୍ଧେଇ ମୋ ଘରକୁ ଛାଡ଼ିବେ, ମୋର ଆଉ କିଛି ବି ଦରକାର ନାହିଁ। ତମେ ସତ କହୁଛ ପୁଅ, ତମେ ମୋ ଝିଅକୁ ବାହା ହେବ? ହଁ ବାପା, କେବଳ ମୁଁ ନୁହେଁ, ମୋ ପୁରା ପରିବାର ଏ ବାହାଘର ପାଇଁ ରାଜି ଅଛୁ। ସତରେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି କେଜେ, ଏ ଜନ୍ମରେ ତୁମ ପରି ହୀରା ମୁଣ୍ଡାଟିଏ ପାଇଲି। ସତରେ ମୋ ମିତାର ଭାଗ୍ୟ ବହୁତ ଭଲ, ସେ ତୁମକୁ ଜୀବନସାଥୀ ଭାବେ ପାଉଛି।